ଏକ ଇମୋସନ୍। ବିନା ଚାରେ ସକାଳଟା ସକାଳ ଭଳି ଲାଗେନି କି ସନ୍ଧ୍ୟାର ସେ ସୌନ୍ଦର୍ଯ୍ୟକୁ ବିନା ଚାରେ ଅନୁଭବ କରିହୁଏନି। ସେଥିପାଇଁ କୁହନ୍ତି ବିନା ଚାରେ ଭାରତୀୟଙ୍କ ଦିନ ବି ଭଲରେ ଆରମ୍ଭ ହୁଏନି। ତେଣୁ ଚାକୁ ନେଇ କେତେ ଚର୍ଚ୍ଚା ଆଉ କେତେ ଆଲୋଚନା। ସେ କେଉଁ ଛୋଟିଆ କୁଡ଼ିଆ ଦୋକାନର ଚା ହେଉ କି ବଡ଼ ବଡ଼ ଟି ସପ୍, ଚା ଟିକେ ମିଳିଲେ ଯେମିତି ଦିନଟା ଭାରି ହାଲକା ଫୁଲକା ଲାଗେ। ତେବେ ଦର୍ଶକ ବନ୍ଧୁ, ଆପଣ MBA ଚାଏବାଲା ଏବଂ ଗ୍ରାଜୁଏଟ୍ ଚାଏବାଲି ବିଷୟରେ ତ ନିଶ୍ଚିତ ଶୁଣିଥିବେ, ହେଲେ ଅଡି ଚାଏବାଲା ଶୁଣିଛନ୍ତି କି? ଆମେ ଯଦି କହିବୁ ଜଣେ ବ୍ୟକ୍ତି ନିଜର 45 ଲକ୍ଷ ଅଡି କାର୍ରେ ବସି ଚା ବିକୁଛନ୍ତି, ତେବେ ଆପଣଙ୍କୁ ବିଶ୍ୱାସ ହେବନି। କିନ୍ତୁ ଏ କଥା ଏକଦମ ସତ। ମୁମ୍ବାଇର ଏହି ବ୍ୟକ୍ତିଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ଲଖଣ୍ଡୱାଲା ସହରରେ ଏହି ବ୍ୟକ୍ତି ଚା ବିକୁଛନ୍ତି। ତେବେ ଏପରି କରିବା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅମିତ କଶ୍ୟପ ଏବଂ ମନୁ ଶର୍ମା। ନିଜ କାର୍ର ଡିକିରେ ସେ ଏହି ଚା ଏବଂ ଆବଶ୍ୟକୀୟ ସାମଗ୍ରୀ ରଖିଥାନ୍ତି ଏବଂ ଏହି ସ୍ଥାନରେ ଚା ତିଆରି କରିଥାନ୍ତି। ଏହି ଚା ପିଇବାକୁ ଅନେକ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମିଥାଏ। ବିଶେଷ କରି ଅଡି କାର୍ରେ ଚା ବିକୁଥିବାରୁ ଗ୍ରାହକଙ୍କ ମୁଖ୍ୟ ଆକର୍ଷଣ ଥାଏ ଏହି ଚା ଷ୍ଟଲ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।